ସହରୀକରଣ ବି ଯୋଜନା ଚାଲିଛି, କିନ୍ତୁ ଅନୁଗୁଳର 17 ନମ୍ବର ୱାର୍ଡରେ ଆମେ ଟିକେ ବର୍ଷା ହେଲେ ଆଣ୍ଠୁଏ ପାଣି, ଘର ଭିତରେ ଆଣ୍ଠୁଏ ପାଣି ଆମେ ଦେଖୁଛୁ, ଯେଉଁଠିକି ଲୋକ ରହିବା ଖାଇବା ଭାରି ମୁସ୍କିଲ ହେଇଯାଉଛି, ତାଙ୍କ ଜୀବନଯାପନ ଭାରି ମୁସ୍କିଲ ହେଉଛି। ଆମେ ଆଜି ଆସି ପହଞ୍ଚିଛୁ ଅମୂଲ୍ୟଙ୍କ ଘରେ, ଯାହାର ତାଙ୍କ ଘରେ ଆଣ୍ଠୁଏ ପାଣି ଭର୍ତ୍ତି ହେଇଛି, ତାଙ୍କ ଛୁଆ ପରୀକ୍ଷା ଦେଉଛି ହେଲେ ଦେହ ଖରାପ ହେଇଯାଇଛି, ମାନେ ଏଇ ପାଣି ଭିତରେ ରହିଛି, ତେଣୁ ତାଙ୍କ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ? ଆପଣଙ୍କର ଏଇ ଯେଉଁ ପରିସ୍ଥିତି ହେଉଛି, ଏଇଟା କେତେ ବର୍ଷ ହେଲାଣି ହେଉଛି? ପରିବାର କେତେ ଜଣ ଲୋକ ରହୁଛନ୍ତି? କଣ ପରିସ୍ଥିତି ଦେଇକି ଗତି କରୁଛନ୍ତି? ଏଇ ଯୋଉ ଆଣ୍ଠୁଏ ପାଣିରେ ରହୁଛନ୍ତି, କଣ ପରିସ୍ଥିତି ଦେଇ ଗତି କରୁଛନ୍ତି? କେତେବେଳେ ରାନ୍ଧୁଛୁ, କେତେବେଳେ ରାନ୍ଧୁନୁ, ଯୋଉଟା ରାନ୍ଧିକିନି ଖାଇକିନି ଖଟକୁ ଯାଉଛୁ, ଛୁଏ ପଡି ଯାଉଛନ୍ତି, ଦେହ ପାଉଛି, ତଣ୍ଟି ପୀଡ଼ା ହେଲା ଯେ 15 ଦିନ ମାସେ ଲାଗିଲା ତଣ୍ଟି ପୀଡ଼ା ହେଇଯାଉଛି, ଆଉ ଗଲେ ଛୁଆଙ୍କ ଦେହ ହେଇଛି, ଝିଅର ଦେହ ଖରାପ। ଆପଣ କ'ଣ ଚାହୁଁଛନ୍ତି ପ୍ରଶାସନିକ ପାଖରୁ, ଆପଣ କ'ଣ ଚାହୁଁଛନ୍ତି? ଟିକେ ଟ୍ରେନ୍ରେ ସୁବିଧା କରିଦେଲେ ଭଲ ହୁଅନ୍ତା। ଆଉ ଆପଣ ଶୁଣୁଥିଲେ ଦେଖୁଥିଲେ ଏଇ ପରିସ୍ଥିତି ନେଇକି ସେ କଥା ବି କହିପାରୁନାହାନ୍ତି, ତାଙ୍କ ପିଲା ଛୁଆକୁ ନେଇକି ସେ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ସେ କେମିତି ଭାବରେ ସେ ଏଠି ରହିବେ, ସେ ଚିନ୍ତାର ବିଷୟ ପାଲଟିଛି। ଦେଖିବାର ବିଷୟ ନଗରପାଳ ଏଥିରେ କେତେ ଦୃଷ୍ଟି ଦେଉଛନ୍ତି ଆଉ କେତେ ଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥା କରୁଛନ୍ତି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ଆମେ ଆଉ ଟିଭି।